ମେଡିସିନରେ, ଇଞ୍ଜେକ୍ସନରେ, ଗୋଟେ ଗୋଟେ ଇଞ୍ଜେକ୍ସନ ବହୁତ ଦାମ, 3500, 4000 ଏମିତି ସବୁ। ପଇସା ସରିଗଲାନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଏତେ ପଇସା ନାହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ବାବା ବି ନାହାନ୍ତି। କଳାକାର ବନ୍ଧୁମାନେ ଆଉ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ। ଆଜି ଆମେ ଆସିଥିଲୁ, ମୋର ଡାଇଲିସିସ୍ ଥିଲା ସକାଳ ବେଳା। ଡାଇଲିସିସ୍ ସାରି ଆମେ ଆସିଲୁ ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲୁନୁ। ତାପରେ ଆମ ଯେଉଁ କଳାକାର ସଂଘର ଯେଉଁ ହେଡ୍ ଅଛନ୍ତି ବାପି ନନା ଆଉ କୁନା ଭାଇ ଆଉ ହିରାଲାଲ ଅଙ୍କଲ, ସମସ୍ତେ ଯାଇଥିଲେ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲେନି। ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ସାଙ୍ଗରେ କ'ଣ କଥା ହେଇଛନ୍ତି, ମୁଁ ତ ମାନେ ଅସୁସ୍ଥ, ମୁଁ ସେଠି ବସିଥିଲି। ଏମାନେ କଥା ହେଇଛନ୍ତି ଆଉ କ'ଣ ସାହାଯ୍ୟର ହାତ ବଢ଼େଇବା କଥା ମୁଖ୍ୟମନ୍ତ୍ରୀ। ମୋର 2ଟା ଯାକ କିଡନୀ ନାହିଁ। 3 ମାସ ହେଇଗଲାନି ମୁଁ ଡାଇଲିସିସ୍ ହେଉଛି ଏଇଠି ଭୁବନେଶ୍ୱରରେ, ସପ୍ତାହକୁ 2ଥର। ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 4 ବର୍ଷ ହେଲାନି କାମ କରୁଥିଲି। ଏଇଟା ହେଉଛି 4 ବର୍ଷ। ଏଇ ଫାଷ୍ଟରୁ ମୋର ଦେହ ଖରାପ ଆରମ୍ଭ ହେଲା। ଟିକେ ଟିକେ ଦେହ ଖରାପ ଆରମ୍ଭ ହଉ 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 ଯେତେବେଳେ ଜାନୁଆରୀ ମାସ ହେଲା, ସେତେବେଳେ ମୋର ମାନେ ଆଉ ମୋତେ ବାନ୍ତି ଫାନ୍ତି ଆରମ୍ଭ ହେଲା, ମୋ ଗୋଡ଼ ହାତ ସବୁ ଫୁଲିଲା, ମୁହଁ ଫୁଲିଲା। ସେତେବେଳେ ଲାଷ୍ଟ ମୋମେଣ୍ଟରେ ବାବୁ ମ୍ୟାନେଜରକୁ କହିକି ହସ୍ପିଟାଲରେ ଦେଖେଇଥିଲେ, କିନ୍ତୁ ସେତେବେଳେ ମାନେ କିଛି ରିପୋର୍ଟରେ କିଛି ସେମିତି କିଛି ବାହାରି, ମାନେ ହାଲକା କ'ଣ ବାହାରିଥିଲା। ତାର ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ କଟକରେ ଦେଢ଼ ମାସ ଟ୍ରିଟମେଣ୍ଟ ହେଇଛି, କିଛି ଫରକ ପଡ଼ିଲାନି, ସେମିତି ଗୋଡ଼ ହାତ ମୁହଁ ଫୁଲିଲା। ତାପରେ ଆସିକି ମୁଁ ଭୁବନେଶ୍ୱର ଆଇଜିକେସି ହସ୍ପିଟାଲରେ ଆଡମିଟ୍ ହେଲି। ହଁ, 5 ଷ୍ଟେଜରେ ଅଛି। ହଁ, ମୁଁ ଯାହା ବି ଗୀତ ଗାଇକି ପଇସା ରଖିଥିଲି ସବୁ ମୋ 3 ମାସ ହେଲାନି ଡାଇଲିସିସରେ, ମେଡିସିନରେ, ଇଞ୍ଜେକ୍ସନରେ, ଗୋଟେ ଗୋଟେ ଇଞ୍ଜେକ୍ସନ ବହୁତ ଦାମ, 3500, 4000 ଏମିତି ସବୁ। ପଇସା ସରିଗଲାନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଏତେ ପଇସା ନାହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ବାବା ବି ନାହାନ୍ତି। ମୁଁ ଏକା ଯାତ୍ରାରେ ରହିକି ଯାହା ପଇସା ରଖୁଥିଲି। ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋର କଳାକାର ଯେଉଁ ଅଛନ୍ତି ସମସ୍ତେ କଳାକାର ବନ୍ଧୁମାନେ ଆଉ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ। ମ୍ୟାଡ଼ାମ, ଆପଣ ଯେଉଁ ସଂସ୍ଥାରେ କାମ କରୁଥିଲେ ସେ ମାଲିକ ସହ କଥା ହେଲେନି? ଯେହେତୁ ଆପଣ ପାଖରେ କାମ କଲା ଭିତରେ ଆପଣଙ୍କର ରୋଗ ବାହାରିଲା, 4 ବର୍ଷ ରହିଲେନି, କିଛି କଥା ହେଲେନି ସେ ନାଣ୍ଡୁବାବୁ ତୁଳସୀ ମାଲିକ କଥା ହେଲେନି? କାଲି ଫୋନ କରିଥିଲେ ଆଉ କଥା ହେଲେ, କହିଲେ ଆମେ 3ଟା ପାର୍ଟି ମିଶିକି ହେଲ୍ପ କରିବି, ତୁ ଆକାଉଣ୍ଟ ନମ୍ବର ଦେବୁ ଆଉ ମୁଁ ପଇସା ପଠେଇବି।